ଶ୍ରୀମନ୍ଦିର ପ୍ରଶାସନ କୁ ସେ ଗୋଟେ 2.5 କୋଟି ଟଙ୍କାର ଗୋଟେ ଚେକ୍ ଦେଇଛନ୍ତି ଏବଂ ଶ୍ରୀମନ୍ଦିର ପ୍ରଶାସନ ତାକୁ ଗ୍ରହଣ କରି ତାଙ୍କୁ ଗୋଟେ ରସିଦ ପ୍ରଦାନ କରିଛନ୍ତି। ତା ଛଡ଼ା ଶ୍ରୀମନ୍ଦିର ପ୍ରଶାସନ ତାଙ୍କ ଖଣ୍ଡୁଆ ଆଉ ଠାକୁରଙ୍କର ଅନ୍ୟାନ୍ୟ ଅଙ୍ଗବସ୍ତ୍ର ଏବଂ ଫଟୋ ହେରିକା ତାଙ୍କୁ ଦେଇଛନ୍ତି। ସେ ଯେଉଁ ମନ୍ଦିରକୁ ଯାଉଛନ୍ତି ପ୍ରତ୍ୟେକ ମନ୍ଦିରରେ ସେ ଠାକୁରଙ୍କର ଯେଉଁ ସ୍ତୋତ ପାଠ କରୁଛନ୍ତି ଏବଂ ସେ ହନୁମାନ ଚାଳିଶା ବି ପାଠ କଲେ ଏବଂ ଲକ୍ଷ୍ମୀଙ୍କ ପାଖରେ ଲକ୍ଷ୍ମୀଙ୍କର ସ୍ତୋତ ପାଠ କଲେ ଆପଣଙ୍କ ବିମଳାଙ୍କ ପାଖରେ ବିମଳା ସ୍ତୋତ ପାଠ କଲେ ପ୍ରତ୍ୟେକ ମନ୍ଦିରରେ ଯେଉଁ ପାର୍ଶ୍ୱ ଦେବାଦେବୀ ମନ୍ଦିର ଅଛନ୍ତି ପାର୍ଶ୍ୱ ଦେବାଦେବୀ ମନ୍ଦିରରେ ସେ ଏ ପ୍ରକାର ସବୁ ପାଠ କରି ପ୍ରତ୍ୟେକ ମନ୍ଦିର ଦର୍ଶନ କଲେ। ତାପରେ ସେ ଆମକୁ ପଚାରିଲେ ଯେ ମୁଁ କେତେବେଳକୁ ପହଡ଼ ଦେଖିପାରିବି। ଆମେ କହିଲୁ ଯେ ଆପଣଙ୍କୁ 2 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ। ସେ କହିଲେ ହଁ ନିଶ୍ଚିନ୍ତ ଭାବରେ ମୁଁ ଆସିଛି ଏତେ ବାଟରୁ ମୁଁ ଆଳତୀ ଦେଖିକି ଯିବି ଠାକୁରଙ୍କର। ଭାରତର ବିଶିଷ୍ଟ ଶିଳ୍ପପତି ଯାହାକି ଅନନ୍ତ ଅମ୍ବାନୀ ଆଜି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ଏବଂ ଏଥିସହିତ ବେଶ ମହାପ୍ରଭୁଙ୍କ କୃପା ଲାଭ କରିଛନ୍ତି। କାହିଁକି ନା ଆମେ ଜାଣିଛେ 2023 ମସିହା ଜାନୁଆରୀ 24 ତାରିଖରେ ଯେତେବେଳେ ତାଙ୍କର ନିର୍ବନ୍ଧ ସରିଥିଲା ତାପରେ ପରେ ମହାପ୍ରଭୁ ଦର୍ଶନ କରିଥିଲେ ଏବଂ ଏବେ ଯେହେତୁ ପ୍ରି ୱେଡିଂ ସରିଛି ତାପରେ ଆସି ମହାପ୍ରଭୁଙ୍କୁ ଆଜି ଦର୍ଶନ କରିଛନ୍ତି ଏବଂ ତାଙ୍କ ସହିତ ଯେତେବେଳେ ପହଞ୍ଚିଥିଲେ ଏଠି ଶ୍ରୀମନ୍ଦିର ପ୍ରଶାସନଠୁ ଆରମ୍ଭ କରି ତାଙ୍କ କୌଳିକ ପଣ୍ଡା ତାଙ୍କୁ ଏଠି ଶୁଭେଚ୍ଛା ଦେଇଥିଲେ ଏଥିସହିତ ତାଙ୍କୁ ସ୍ୱାଗତ ମଧ୍ୟ କରିଥିଲେ ଏବଂ ସିଧାସଳଖ ମୋ ସହିତ ରଘୁନାଥ ଗୋଚିକାର ଯିଏକି ତାଙ୍କର କୌଳିକ ପଣ୍ଡା ଅଛନ୍ତି ଆମେ ଆଲୋଚନା କରିବା। ତ ନିଶ୍ଚିତ ଭାବେ କହିବା ଯେହେତୁ ଭାରତର ଗୋଟେ ଧନୀ କହିବା ସେ ଆଜି ଆସି ମହାପ୍ରଭୁଙ୍କୁ ଦର୍ଶନ କଲେ ଓ ଆପଣମାନେ ତାଙ୍କୁ ମଧ୍ୟ ଅନେକ ସ୍ୱାଗତ ସମ୍ବର୍ଦ୍ଧନା କଲେ ଏଇଠି। ତ କ'ଣ ଥିଲା ଆପଣ କୌଳିକ ପଣ୍ଡା ହିସାବରେ କେମିତି ଦର୍ଶନ କଲେ ତା ଭିତରେ କେମିତି ଥିଲା? ନିଶ୍ଚିତ ରୂପରେ ଏଇଟା ଗୋଟେ ମୋର ସୌଭାଗ୍ୟ ଯେ ମୁଁ ବିଗତ ଦିନମାନଙ୍କରେ ତାଙ୍କ ବାପା ଏବଂ ତାଙ୍କର ଜେଜେମା ଏବଂ ତାଙ୍କ କକା ସମସ୍ତଙ୍କୁ ମୁଁ ଦର୍ଶନ କରାଇଛି ଏବଂ ବିଗତ ଦିନମାନଙ୍କରେ ତାଙ୍କର ଯେଉଁ ଆମ କୌଳିକ ପଣ୍ଡାଙ୍କର ଯେଉଁ ଖାତା ଅଛି ଭିଜିଟର୍ସ ବୁକ୍ ଅଛି ସେଥିରେ ତାଙ୍କ ଦସ୍ତଖତ ସବୁ ଅଛି ଏବଂ ତାଙ୍କ ପୂର୍ବରୁ ମୋର ଯେଉଁ ପୂର୍ବପୁରୁଷ ଥିଲେ ସେମାନେ ମଧ୍ୟ ତାଙ୍କ ଦସ୍ତଖତକୁ ରଖିଛନ୍ତି। ଧୀରୁଭାଇ ଅମ୍ବାନୀଙ୍କର ହଉ ତାଙ୍କ ବାବା ଦାମୋଦର ଅମ୍ବାନୀଙ୍କର ହଉ ସମସ୍ତଙ୍କ ଦସ୍ତଖତ ଆମ ପାଖେ ଅଛି ଏବଂ ତାକୁ ସେ ଦେଖିଲେ ଏବଂ ଦୀର୍ଘ ସମୟ ଆମ ସାଙ୍ଗରେ ସେ ରହିଲେ ମନ୍ଦିରରେ। କାହିଁକି ନା ସେ କହିଲେ ଯେ ମୁଁ ଠାକୁରଙ୍କର ଆଳତୀ ଦେଖିକି ଯିବି। ଆମେ କହିଲୁ ଯେ ବର୍ତ୍ତମାନ ଚନ୍ଦନ ଲାଗି ପରେ କୌଣସି ଆଳତୀ ନାହିଁ, ଆପଣଙ୍କୁ ପହୁଡ଼ ଯାଏଁ ଅପେକ୍ଷା କରିବାକୁ ପଡ଼ିବ। ସେଥିପାଇଁ ସେ 2 ଘଣ୍ଟା 3 ଘଣ୍ଟା କାଳ ଅପେକ୍ଷା କରି ବସିଲେ ପହୁଡ଼ ଆଳତୀ ଦେଖିକି ଯିବା ପାଇଁକା। ବାହାଘର ପୂର୍ବରୁ ସେ ସମସ୍ତ ତୀର୍ଥସ୍ଥାନ ପରିକ୍ରମା କରୁଛନ୍ତି, ସେହି କ୍ରମରେ ସେ ଗୌହାଟୀରୁ ସିଧା ଆସିକି ପୁରୀରେ ପହଞ୍ଚନ୍ତି ଏବଂ ତାଙ୍କର କାର୍ଯ୍ୟକ୍ରମ 4ଟା ବେଳେ ଥିଲା କିନ୍ତୁ ଗୌହାଟୀରେ ପ୍ରବଳ ବର୍ଷା ଯୋଗୁଁ ତାଙ୍କ ଫ୍ଲାଇଟ୍ ଆସିପାରିଲାନି। ସେ 10:30 ସମୟରେ ଆସିକରି ମନ୍ଦିର ଦର୍ଶନ କରିବାକୁ ହେଲେ ଏବଂ ଆମେ ତାଙ୍କୁ ମନ୍ଦିର ପାଖରେ ସ୍ୱାଗତ କରିକିରି ଭିତରକୁ ନେଇ ଦର୍ଶନ କରିବା ବ୍ୟବସ୍ଥା କରୁଥିଲୁ। କେମିତି ଥିଲା ସେ ସମୟରେ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରୁଥିଲେ ଅନନ୍ତ ଅମ୍ବାନୀ, ସେ ସମୟ କେମିତି ଥିଲା, ସେ ମୁହୂର୍ତ୍ତ କେମିତି ଥିଲା? ନିଶ୍ଚିନ୍ତ ଭାବରେ ସେ ଜଣେ ଠାକୁର ମୁଁ ଅନୁଭବ କଲି ସେ ଅତ୍ୟନ୍ତ ମାନେ ଭକ୍ତିପ୍ରଦ ଲୋକ ଅଛନ୍ତି ଏବଂ ସେ ଯେଉଁ ମନ୍ଦିରକୁ ଯାଉଛନ୍ତି ପ୍ରତ୍ୟେକ ମନ୍ଦିରରେ ସେ ଠାକୁରଙ୍କର ଯେଉଁ ସ୍ତୋତ ପାଠ କରୁଛନ୍ତି ଏବଂ ସେ ହନୁମାନ ଚାଳିଶା ବି ପାଠ କଲେ ଏବଂ ଲକ୍ଷ୍ମୀଙ୍କ ପାଖରେ ଲକ୍ଷ୍ମୀଙ୍କର ସ୍ତୋତ ପାଠ କଲେ ଆପଣଙ୍କ ବିମଳାଙ୍କ ପାଖରେ ବିମଳା ସ୍ତୋତ ପାଠ କଲେ ପ୍ରତ୍ୟେକ ମନ୍ଦିରରେ ଯେଉଁ ପାର୍ଶ୍ୱ ଦେବାଦେବୀ ମନ୍ଦିର ଅଛନ୍ତି ପାର୍ଶ୍ୱ ଦେବାଦେବୀ ମନ୍ଦିରରେ ସେ ଏ ପ୍ରକାର ସବୁ ପାଠ କରି ପ୍ରତ୍ୟେକ ମନ୍ଦିର ଦର୍ଶନ କଲେ। ତାପରେ ସେ ଆମକୁ ପଚାରିଲେ ଯେ ମୁଁ କେତେବେଳକୁ ପହଡ଼ ଦେଖିପାରିବି। ଆମେ କହିଲୁ ଯେ ଆପଣଙ୍କୁ 2 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ। ସେ କହିଲେ ହଁ ନିଶ୍ଚିନ୍ତ ଭାବରେ ମୁଁ ଆସିଛି ଏତେ ବାଟରୁ ମୁଁ ଆଳତୀ ଦେଖିକିରି ଯିବି ଠାକୁରଙ୍କର। ସେମାନେ ସେ ଦୀର୍ଘ 2 ଘଣ୍ଟା କାଳ ତାଙ୍କ ବିଜି ସେଡ୍ୟୁଲ୍ଟାକୁ ସେ ସ୍କିପ୍ କରିକିରି ଦୀର୍ଘ 2 ଘଣ୍ଟା କାଳ ଅପେକ୍ଷା କରି ଠାକୁରଙ୍କର ପହୁଡ଼ ଆଳତୀ ଦେଖିଲେ ଏବଂ ସ୍ୱୟଂ ଠାକୁରଙ୍କୁ ସ୍ପର୍ଶ କରି ଆଶୀର୍ବାଦ ନେଇକିରି ବର୍ତ୍ତମାନ ସେ ବାହାରିକି ଗଲେ। ଶ୍ରୀମନ୍ଦିର ପ୍ରଶାସନକୁ ଯେଉଁ କିଛି ଦାନ ଦେଇଛନ୍ତି ଏବଂ କ'ଣ ଦେଇଛନ୍ତି? ନିଶ୍ଚିତ ଭାବରେ ଶ୍ରୀମନ୍ଦିରଙ୍କ ପ୍ରଶାସନକୁ ସେ ଗୋଟେ 2.5 କୋଟି ଟଙ୍କାର ଗୋଟେ ଚେକ୍ ଦେଇଛନ୍ତି ଏବଂ ଶ୍ରୀମନ୍ଦିର ପ୍ରଶାସନ ତାକୁ ଗ୍ରହଣ କରି ତାଙ୍କୁ ଗୋଟେ ରସିଦ ପ୍ରଦାନ କରିଛନ୍ତି। ତା ଛଡ଼ା ଶ୍ରୀମନ୍ଦିର ପ୍ରଶାସନ ତାଙ୍କ ଖଣ୍ଡୁଆ ଆଉ ଠାକୁରଙ୍କର ଅନ୍ୟାନ୍ୟ ଅଙ୍ଗବସ୍ତ୍ର ଏବଂ ଫଟୋ ହେରିକା ତାଙ୍କୁ ଦେଇଛନ୍ତି। ଯାହା ପୂର୍ବରୁ ଆମେ ଜାଣିଛେ ଯାହା ଶ୍ରୀମନ୍ଦିର ରୂପା ଦ୍ୱାରା କାର୍ଯ୍ୟ କରାଯାଇଛି ଏବଂ ତାଙ୍କ ପରିବାର ଏବଂ ସେ ମଧ୍ୟ ଯେତେବେଳେ ପୂର୍ବରୁ ଆସିଥିଲେ ତା ପରେ ପରେ ଦେଇଥିଲେ ଏବଂ ଆଜି ଆଉ କିଛି ଦେବା ପାଇଁ ମଧ୍ୟ ଗୋଟେ ପ୍ରତିଶ୍ରୁତି ଦେଇଛନ୍ତି। ନିଶ୍ଚିତ ଭାବରେ ଆମେ ତାଙ୍କ ପାଖରେ ଡିମାଣ୍ଡ ରଖିଲୁ ଯେ ବର୍ତ୍ତମାନ ଆଉ 3ଟି ଦ୍ୱାର ଆପଣଙ୍କ ବାକି ଅଛି ଏବଂ କିଛି ପାର୍ଶ୍ୱ ଦେବାଦେବୀ ମନ୍ଦିରରେ ଅଳ୍ପ କିଛି ଦ୍ୱାରର କାର୍ଯ୍ୟକ୍ରମ ହୋଇନାହିଁ। ସେ ତାଙ୍କର ଯେଉଁ ମ୍ୟାନେଜର ଥିଲେ ତାଙ୍କୁ ତୁରନ୍ତ ନିର୍ଦ୍ଦେଶ ଦେଲେ ଯେ ତମେ 3ଟି ଦ୍ୱାର ଶୀଘ୍ର କରିବା ବ୍ୟବସ୍ଥା କରାଯାଉ ଏବଂ ପାର୍ଶ୍ୱ ଦେବାଦେବୀ ମନ୍ଦିରର ଯେଉଁ ବାକି ଅଛି ଛୋଟ ମୋଟ ମନ୍ଦିରର ଯେଉଁ ରୂପା ଦ୍ୱାରା କାର୍ଯ୍ୟକ୍ରମ ତାକୁ ଶେଷ କରିବା ପାଇଁ ସେ ତୁରନ୍ତ ନିର୍ଦ୍ଦେଶ ଦେଲେ ତାଙ୍କର ଅର୍ଗାନାଇଜେସନକୁ। ଆଗକୁ ତାଙ୍କର ବିବାହ ଉତ୍ସବ ଅଛି, ଏଥିପାଇଁ ଆଉ କିଛି ଆଲୋଚନା କରିଛନ୍ତି ନିମନ୍ତ୍ରଣ ଏବଂ ନିଶ୍ଚିତ ଭାବରେ ମୁଁ ବି ତାଙ୍କର ୟା ପୂର୍ବରୁ ତାଙ୍କ ଭାଇଙ୍କର ବିବାହ ଉତ୍ସବ ଯୋଗ ଦେଇଥିଲି ବମ୍ବେରେ। ସେ ମୋତେ ବି ସେ ନିମନ୍ତ୍ରଣ ଦେଇଥିଲେ, ସେ କାର୍ଡ଼ ବି ମୁଁ ତାଙ୍କୁ ଦେଖାଇଲି ଏବଂ ସେ ବି କହିଲେ ଯେ ଏଇ ବିବାହ ଉତ୍ସବ ତୁମେ ଆସିବ, ଆମକୁ ଆଶୀର୍ବାଦ ଦେବ, ମୁଁ ତୁମ ପାଇଁ ସବୁ ବ୍ୟବସ୍ଥା କରିବି ଏବଂ ୟାର ବ୍ୟବସ୍ଥା ମଧ୍ୟ କରିବା ପାଇଁ ସେ ତାଙ୍କର କର୍ମଚାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
देखो आम आलोचना करते रघुनाथ गोचिकार सहित जिते महाप्रभु दर्शन कर जत्री खाता था जत्री खातर से दस्तखत करते कहीं पूर्व पुरुष समस्त दस्तखत रही है जहाँ आधार करके आज अनंत अंबानी से खाते जत्री खाता दस्तखत करते जी कौलिक पंडा थे सहित मत दर्शन करसहित श्रीमंदिर प्रशासन को प्रायत अढ़ई कोटी टंका देवा सहित जो रूपा द्वारा कार्य बाकी रही खूब शीघ्र सारे गोटे प्रतिश्रुति महाप्रभु को गोटे बड़ भक्त बोली प्रायत बड़ सिंहार बेश दर्शन करने पर्यंत अपेक्षा करते प्राय देढ़ घंटा रु दुई घंटा पर्यंत श्रीमंदिर भितर अपेक्षा करते बड़ सिंहार बेश को दर्शन करके फेरी जाइंट विशेष भाव जहाँ को लेकिन कौलिक पंडा हंटू और जो सेवायत मान श्रीमंदिर भितर थे बेस उत्साह देखा मिलता कहीं समस्त से किसी ना कि दान दक्षिणा जहाँ को लेकिन कौलिक पंडा कहते बेस भाव विहल हो पड़ते श्रीमंदिर भितर।